ବ୍ରହ୍ମପୁର ଜଳସେଚନ ବିଭାଜନ ଅନ୍ତର୍ଗତ ହୁମା ପୁରୁଷୋତ୍ତମପୁର ହୀରାଧରା ବାଟି ଜଳସେଚନ ପ୍ରକଳ୍ପରୁ ପୂର୍ବ ବୈଠକ ନିଆଯାଇଥିବା ନିଷ୍ପତ୍ତି ଅନୁଯାୟୀ ଆଜି 13 ପାଣି ପଞ୍ଚାୟତର ସଦସ୍ୟଙ୍କ ଉପସ୍ଥିତିରେ ଅନ୍ତରିଙ୍ଗା ନିକଟ ହନୁମାନ ପଲ୍ଲୀରେ ଥିବା ହୀରାଧରା କେନାଲର ଗେଟ୍ ରହିଛି। ଆଗକୁ ଖରିଫ ଚାଷ ପାଇଁ କେନାଲରେ ପାଣି ଛାଡ଼ିବା ନିମନ୍ତେ ଋଷିକୁଲ୍ୟା ବିଭାଗୀୟ ସହକାରୀ ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ଗଙ୍ଗାଧର ଦାସଙ୍କ ନେତୃତ୍ୱରେ ତଥା କନିଷ୍ଠ ଯନ୍ତ୍ରୀ ଇଞ୍ଜିନିୟର ରବୀନ୍ଦ୍ର ନାଥ ନାହାକଙ୍କ ସହ ହୁମା ଜଳସେଚନ ଡିଭିଜନର ପୁରୁଷୋତ୍ତମପୁର ପାଣି ପଞ୍ଚାୟତକୁ ମିଶାଇ 13 ପାଣି ପଞ୍ଚାୟତର ପୁରୁଷ ଓ ମହିଳା ମୋଟ 39 ଜଣ ସଦସ୍ୟ ଏବଂ ବହୁ ଚାଷୀଙ୍କୁ ନେଇ ହୀରାଧରା କେନାଲରେ ଗତ 22 ତାରିଖରେ ପାଣି ଛାଡ଼ିବା ଉପରେ ଆଲୋଚନା ହୋଇଥିଲା। ତାରିଖରେ ହନୁମାନ ପଲ୍ଲୀଠାରେ ପୂଜାର୍ଚ୍ଚନା କରି ଏସ୍ଡିଓ ଓ ଯନ୍ତ୍ରୀଙ୍କ ପାଣି ପଞ୍ଚାୟତର ସଦସ୍ୟ ଉପସ୍ଥିତିରେ ପାଣି ଛଡ଼ାଯାଇଥିଲା। ଚଳିତ ବର୍ଷ ଖରିଫ ଚାଷ ପାଇଁ ହୀରାଧରା ବାଟି ଜଳସେଚନ ପ୍ରକଳ୍ପ ଅନ୍ତର୍ଗତ 6309 ହେକ୍ଟର ଜମିକୁ ଜଳସେଚିତ କରାଯାଇଛି ବୋଲି ଏସ୍ଡିଓ ଇଞ୍ଜିନିୟର ଗଙ୍ଗାଧର ଦାସ କହିଛନ୍ତି। ପାଣି ଛାଡ଼ିବା ସମୟରେ 13 ପାଣି ପଞ୍ଚାୟତ ସଦସ୍ୟ ସୀମାଞ୍ଚଳ ସାହୁ, ବନବାସୀ ଖୁଣ୍ଟିଆ ସୀମାଞ୍ଚଳ ଗୌଡ଼, ବିଦ୍ୟାଧର ଗୌଡ଼, ସନ୍ତୋଷ ସେଠୀ, କୁନା ସାହୁ, ରବୀନ୍ଦ୍ର ବେହେରା, ଅଜୟ ପରିଡ଼ା ପ୍ରମୁଖ ସହିତ ଅନ୍ୟ ଅନ୍ୟାୟ ସଦସ୍ୟମାନେ ଉପସ୍ଥିତ ଥିଲେ। ପାଣି ଛଡ଼ାଯିବା ପୂର୍ବରୁ ଏଥିପାଇଁ କେନାଲରୁ ପଙ୍କ ଉଦ୍ଧାର, ସଫା ସୁତୁରା ସହିତ ମରାମତି କାର୍ଯ୍ୟ ସଠିକ୍ ସମୟରେ ସରିଯାଇଥିବାରୁ ଚାଷୀମାନେ ସୁଚାରୁ ରୂପେ ପାଣି ପିଇବେ ବୋଲି ଆଶା ରଖିଛନ୍ତି। ପୁରୁଷୋତ୍ତମପୁର ଜଗନ୍ନାଥ ସାହୁଙ୍କ ରିପୋର୍ଟ, ସକାଳ ଖବର।